ଦିନେ ଆମ ଘରେ ଘର ଅଳିଆ କଲେ ଝଗଡ଼ା ହୁଏ, ଆଲଣା ଅସଜଡ଼ା କଲେ ଝଗଡ଼ା ହୁଏ, କେବେ ଟିଭି ପାଇଁ ଝଗଡ଼ା ହୁଏ, କେବେ ମୋବାଇଲ ପାଇଁ ଝଗଡ଼ା ହୁଏ, କେବେ ବିନା କାରଣରେ ଝଗଡ଼ା ହୁଏ। ହେଲେ ସେ ସବୁ ଝଗଡ଼ା ଖୁବ୍ ଭଲ ବି ଲାଗେ। ଆପଣଙ୍କ ସହିତ ବହୁତ ଲଢ଼ିଥିବା, ବହୁତ ଝଗଡ଼ା କରିଥିବା ମଣିଷ ଦିନେ ଆପଣଙ୍କୁ ଛାଡ଼ି ତା ଶାଶୁଘର ଚାଲିଯାଏ, ଆଉ ଆପଣଙ୍କ ସହିତ ଝଗଡ଼ା କରିପାରେନି। ତା ପାଦର ପାଉଁଜିର ଶବ୍ଦ ଖୁବ୍ ମନେ ପଡ଼େ, ହେଲେ ସେ ଆଉ ବେଶୀ ଆସେନି। ଆଉ ଯେବେ ଆସେ ଆପଣଙ୍କ ଘରର ଅତିଥିଟିଏ ହୋଇ, କିନ୍ତୁ ଆଉ ଆପଣଙ୍କ ଘରେ ରହିପାରେନି। ଏହା କେବଳ ମୋର ନୁହେଁ, ପ୍ରତ୍ୟେକ ଭାଇ ଭଉଣୀଙ୍କର ଛୋଟିଆ କାହାଣୀଟିଏ। ମୋ କଥା ଯଦି ଶୁଣି ଆପଣ ଖୁବ୍ ଭାବପ୍ରବଣ ହୋଇଗଲେ, ତାହେଲେ ଏଇ କଥା ବି ମନେ ରଖନ୍ତୁ, ବାସ୍ତବରେ ରାକ୍ଷୀ ପୂର୍ଣ୍ଣିମା ସବୁ ଭଉଣୀମାନଙ୍କର ଗୋଟେ ଇନକମ୍ ଡେ ଓ ଭାଇମାନଙ୍କର ପକେଟ୍ ଖାଲି ଡେ। ହେଲେ ସେ ପକେଟ୍ ଖାଲି ହେବାରେ ବି ଏକ ଅଦ୍ଭୁତ ଆନନ୍ଦ ଥାଏ।